ଆଜି ଆମେ ବନେଇବା ମସଲା ପୁରୀ। ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ନେବା ଏମିତି ଗୋଟେ ବଡ଼ ବାସନ, ସେଇଥିରେ ଦେଇଦେବା 1 କପ୍ ଅଟା, ହାଫ୍ କପ୍ ଦେଇଦେବା ବେସନ, 1/4 କପ୍ ଦେବା ସୁଜି। ଏବେ ଏଥିରେ ଦେବା ମସଲା। ଏଠି ଧନିଆ ପାଉଡ଼ର ମୁଁ ନେଇଛି ଗୋଟେ ବଡ଼ ଚାମଚ, ହଳଦୀ ନେଲି ହାଫ୍ ଛୋଟ ଚାମଚ, ହାଫ୍ ଚାମଚ ଏଇଠି ଦେଲି ମୁଁ ଚିଲି ଫ୍ଲେକ୍ସ, ଲୁଣ ଦେଲି ଏଇଠି ମୁଁ ହାଫ୍ ଚାମଚ, ଜୁଆଣି ଦେଲି ମୁଁ ହାଫ୍ ଟି ସ୍ପୁନ୍, ମାନେ ଗୋଟେ ହାଫ୍ ଛୋଟ ଚାମଚ। ତାକୁ ହାତରେ ଟିକେ କ୍ରସ୍ କରିକିନା ମୁଁ ଦେଇଦେଲି ଏଥିରେ, ଭଲ ବାସ୍ନା ଆସିବା ପାଇଁ। ଦେଇଦେଲି କିଛି ଧନିଆ ପତ୍ର, ଗୋଟେ ଚାମଚ ଦେଲି ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚା। ଆପଣମାନେ ଆକୁ ପେଷ୍ଟ ବି ଦେଇପାରିବେ। ଏବେ ଏସବୁ ହାତରେ ଭଲ ଭାବେ ଟିକେ ମିଶାଇ ଦେବା। ୟାକୁ ଆମେ ଚକଟିବା। ଗରମ ପାଣି, ବହୁତ ଗରମ ପାଣି ଥିବ, ଯେମିତି ଆମେ ହାତ ଦେଇପାରୁନଥିବା ସେମିତି ଗରମ ପାଣି। ଅଳ୍ପ ଅଳ୍ପ ପାଣି ଦେଇ ଆମେ ୟାକୁ ଚକଟିବା। ଏହି ପୁରୀଟି ଏମିତି ଗରମ ପାଣି ଦେଇକି ଚକଟିଲେ ପୁରା ଶୁଖିଲା ଡ୍ରାଏ ହୋଇଥାଏ, ବିଲକୁଲ ତେଲ ଟାଣିବନି, ଉପରଟା ପୁରା କ୍ରିସ୍ପି ହେବ, ବହୁତ ବଢ଼ିଆ ସେ ଆମର ସବୁ ପୁରୀ ଗୁଡ଼ିକ ଫୁଲିବ। ଏଇଠି ଆମର ଚକଟା ହେଇଗଲା। ଏତିକି ଟାଣ ହିଁ ଚକଟିବେ, ବାସ୍ ହେଇଗଲା। ଏବେ ଆମେ ଗ୍ୟାସ୍ରେ ତେଲ ବସାଇଦେବା। ତେଲ ଗରମ ହେବା ଭିତରେ ଏଠି ଆମେ ପୁରୀ ଗୁଡ଼ିକ ବେଲିବା। ଏବେ ଆମେ ତାକୁ ଛୋଟ ଛୋଟ ବଲ୍ ପରି କରିଦେବା। ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଆମେ ସବୁ ବଲ୍ ଗୁଡ଼ିକ ରଖିକିନା ତାକୁ ଆମେ କଭର୍ କରିନା ରଖିଦେବା, କାରଣ ନହେଲେ ସେ ଡ୍ରାଏ ହେଇଯିବ। ଏବେ ବେଲଣା ପଟାରେ ଦେଇଦେବା ଟିକେ ତେଲ। ଏବେ ଆମେ ପୁରୀ ଗୁଡ଼ିକ ବେଲିବା। ପୁରୀକୁ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ଯେମିତି ଆମେ ରୁଟି ବେଲୁଛେ ସେତିକି ମୋଟାରେ ବେଲିବା। ବାସ୍, ଏଠି ହେଇଗଲା। ଦେଖନ୍ତୁ, ଏତିକି ମୋଟା ହିଁ ବେଲିବେ। ଏହିପରି ଆମେ ସବୁ ପୁରୀ ଗୁଡ଼ିକ ବେଲିଦେବା। ବାସ୍, ଆମେ ଏତିକି ବେଲି ଏବେ ଆମେ ଛାଣିବା। ଏଠି ତେଲ ଗରମ ହେଇଛି ନା ନାହିଁ, ଆମେ ତାକୁ ଟିକେ ଚେକ୍ କରିଦେବା। ସେଇ ଚକଟାରୁ ଆମେ ଛୋଟ ବଲ୍ ପରି ଗୋଟେ ଦେଇଦେବା। ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା, ମାନେ ତେଲ ଆମର ପୁରା ଠିକ୍ ଗରମ ଅଛି। ଏବେ ତାକୁ ମୁଁ କାଢ଼ି ଦେଉଛି। ଏବେ ଏଥିରେ ଆମେ ପୁରୀକୁ ପକାଇବା। ତା ଉପରେ ଏମିତି ଟିକେ ଟିକେ ତେଲ ଦେଇଦେବା। କେତେ ବଢ଼ିଆ ସେ ଦେଖନ୍ତୁ ପୁରୀ ଗୁଡ଼ିକ ଆମର ଫୁଲୁଛି, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଇଏ ଟିକେ ସମୟ ରହିଗଲା ପରେ ପୁରା ଶୁଖିଲା ଡ୍ରାଏ ହେଇଯିବ। ଏଠି ଆମେ ସବୁ ପୁରୀ ଗୁଡ଼ିକ ଛାଣିଦେଲେ। କେତେ ସୁନ୍ଦର ଦେଖନ୍ତୁ ଫୁଲିଛି, ଟିକେ ବି ହାତରେ ତେଲ ଲାଗୁନି। ଏଠି ମୁଁ ତାକୁ ସର୍ଭ କରୁଛି ଆଳୁଦମ ସହିତ। ଆପଣମାନେ ଏମିତି ଖାଲି ହିଁ ପୁରୀ ବି ଖାଇପାରିବେ, ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ। ଆପଣ ଏମିତି ଘରେ ନିଶ୍ଚିନ୍ତ ଥରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ମୁଁ ଏଠି ଆପଣଙ୍କୁ ଗୋଟେ ପୁରୀ ଭାଙ୍ଗିକିନା ଦେଖେଇବି, ତା ଭିତରେ କେତେ ବଢ଼ିଆକିନା ଫୁଲିଛି। ଏଇଠି ଦେଖନ୍ତୁ କେତେ ବଢ଼ିଆକିନା ଆମର ପୁରୀ, ସବୁ ପୁରୀ ଗୁଡ଼ିକ ଫୁଲିଛି। ମୁଁ କେତେବେଳୁ ଛାଣିଲିଣି, ପୁରା ଥଣ୍ଡା ହେଇସାରିଲାଣି, ତାପରେ ବି ପୁରୀ ଆମର ଫୁଲିକିନା ରହିଛି। ବହୁତ ସମୟ ଯାଏ ସେମିତି ଫୁଲିଲା ପରି ରହିବ। ତା ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଡ୍ରାଏ, ପୁରା ଶୁଖିଲା ଦେଖାଯାଉଛି ନା। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।